ଦେଶର ପ୍ରମୁଖ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଏହାର ଫଳାଫଳ ଘୋଷଣା କରିଛି। 30 ସେପ୍ଟେମ୍ବର ଶେଷ ହୋଇଥିବା କ୍ୱାର୍ଟର ଫଳାଫଳ ଅନୁସାରେ କମ୍ପାନୀର ପିଏନ୍ଜି ଘରୋଇ ଗ୍ରାହକ 6 ଲକ୍ଷ ଅତିକ୍ରମ କରିସାରିଛି। ସିଏନ୍ଜି ଷ୍ଟେସନ 367କୁ ଛୁଇଁଛି। 33 ନୂଆ ସିଏନ୍ଜି ଷ୍ଟେସନ ତିଆରି ହୋଇଛି। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ 61,000 ଅଧିକ ଘରକୁ ନୂଆ ପିଏନ୍ଜି କନେକ୍ସନ୍ ଦିଆଯାଇଛି, ଫଳରେ ପିଏନ୍ଜି ଘରୋଇ କନେକ୍ସନ୍ ସଂଖ୍ୟା 6.25 ଲକ୍ଷରେ ପହଞ୍ଚିଛି। ଶିଳ୍ପ ସଂସ୍ଥାରେ 412 ନୂଆ କନେକ୍ସନ୍ ସହ ବାଣିଜ୍ୟିକ କ୍ଷେତ୍ରରେ କନେକ୍ସନ୍ ସଂଖ୍ୟା 6,088ରେ ପହଞ୍ଚିଛି। ସେହିପରି ଷ୍ଟିଲ୍ ପାଇପ୍ଲାଇନ୍ କ୍ଷେତ୍ରରେ କମ୍ପାନୀ 1 ଲକ୍ଷ ଇଞ୍ଚ କିଲୋମିଟର ଅତିକ୍ରମ କରିସାରିଛି। ମୋଟ ସିଏନ୍ଜି ଏବଂ ପିଏନ୍ଜି କ୍ଷେତ୍ରରେ 19% ବଢ଼ିଛି। ଅପରେସନ୍ କ୍ଷେତ୍ରରେ 90% ସହ 2,301 କୋଟିରେ ପହଞ୍ଚିଛି। ଇବିଆଇଟିଡିଏ 464 କୋଟିରେ ପହଞ୍ଚିଛି। ଟ୍ୟାକ୍ସ ପେପରେ ମୋଟ ଲାଭ 277 କୋଟିରେ ପହଞ୍ଚିଛି। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ 2ଟି ନୂଆ ପ୍ରକଳ୍ପ ଲଞ୍ଚ ହୋଇଛି। ଏହା ମଧ୍ୟରେ ରହିଛି ଆଦାନୀ ଟୋଟାଲ ଏନର୍ଜି ଇ ମୋବିଲିଟି ଲିମିଟେଡ୍ ଏବଂ ଆଦାନୀ ଟୋଟାଲ ଏନର୍ଜିଜ୍ ବାୟୋମାସ୍ ଲିମିଟେଡ୍। ଏୟାରପୋର୍ଟ ଏବଂ ପ୍ରମୁଖ ସ୍ଥାନଗୁଡ଼ିକର ଇଭି ଷ୍ଟେସନଗୁଡ଼ିକ ପ୍ରତିଷ୍ଠା ହୋଇଛି। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ ଗୁଡ୍ କର୍ପୋରେଟ୍ ସିଟିଜେନ୍ ପୁରସ୍କାର ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।